ନିଜର କର୍ମ ଆଗରେ ହାର ମାନିଛି ବୟସ, ଆଉ ନିଜର ଦୃଢ ଇଚ୍ଛାଶକ୍ତି ଆଗରେ ହାର ମାନିଲା ବାର୍ଦ୍ଧକ୍ୟ। ଆମେ ଏଥିପାଇଁ ଏକଥା କହୁଛୁ ଯେ ଚିତ୍ର ଦେଖିଲେ ଆପଣ ସହଜରେ ଜାଣିପାରିବେ। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଏରକଣା ବଜାରର। ବୟସର ଶେଷ ପାହାଚରେ ଏ ବୃଦ୍ଧା ଜଣକ ସୋଲା ମଟର ବିକ୍ରି କରି ନିଜେ ଚଳୁଛନ୍ତି। ତେବେ ସବୁଦିନ ଉପରବେଳା ଆସି ଏହି ଦୋକାନ ସାମ୍ନାରେ ବସି ସ୍ୱାଭିମାନର ସହ ବ୍ୟବସାୟ କରୁଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ ସାଜିଛନ୍ତି। ଉଲିଆ ରାଉତ ଘର ମାହାଙ୍ଗା ବ୍ଲକର ଗୋର୍ତ୍ତଙ୍ଗ ଗ୍ରାମ, ଆଉ ବୟସ 85ରୁ ଉର୍ଦ୍ଧ। ବିବାହର କିଛି ବର୍ଷ ପରେ ସ୍ୱାମୀ ଚାଲିଯାଇଥିବା ବେଳେ ଦୁଇ ଝିଅଙ୍କ ବାହାଘର ସାରିଦେଇଛନ୍ତି। ଏହାପରେ ସେ ଘରେ ଏବେ ଏକୁଟିଆ। ବୟସ ଥିବାବେଳେ ସ୍କୁଲରେ ରୋଷେଇ କରି ନିଜ ପରିବାର ଚଳାଉଥିଲେ, ହେଲେ ଏବେ ଗାଁଠାରୁ ଟିକେ ଦୂରରେ ଥିବା ବଜାରରେ ସୋଲା ମଟର ବିକି ନିଜେ ଚଳୁଛନ୍ତି। ଆଗେ ସ୍କୁଲରେ ରୋଷେଇରେ ରହିଥିଲେ, ଏବେ ବର୍ଷେ ଦୁଇ ବର୍ଷ ରୋଷେଇ ଛାଡ଼ିବାରୁ ସେ ମଟର ବେପାର କରୁଛନ୍ତି। ଆଉ ଦୁଇ ଝିଅ ବାହା ହେଇଯାଇଛନ୍ତି, ଆଉ ବୁଢ଼ୀ ମଣିଷ ପରିଶ୍ରମୀ ଲୋକ ଯେକୌଣସି କାମ କରିବାକୁ ଚାହାନ୍ତି। ଆଉ ନିଜ କାମ ନିଜେ କରିକି କେମିତି ନିଜେ ଦୁଇ ପଇସା ହାତ ଗୋଡ଼ ଚଳୁଛି, ଦୁଇ ପଇସା ରୋଜଗାର କରି ନିଜେ ଚଳିବେ, କାହା ଉପରେ ନିର୍ଭର ହେଉନାହାନ୍ତି। ଆଉ 10-15 ବର୍ଷ ହେଲାଣି ସେ ବିକ୍ରି କରୁଛନ୍ତି, ଆଉ ଯାହା ଜାଗା ବାଡ଼ି ଜମି ବାଡ଼ି ଥିଲା ସେ ଝିଅ ବାହାର କରିଦେଲେ ବିକିକିରି, ଆଉ ଏଇନା କିଛି ନାହିଁ। ଆଉ ଏଇ ଘର ପୁଳିଏ ଝିଅ ଅଛି, ଆଉ ବା ସେ ଜମି ତିନି ଗୁଣ୍ଠ, ହଁ ସେ ଏହାକୁ ବିକିକି ଚାଲିଛିନି। ଆଉ କ'ଣ ସରକାରଙ୍କ ସହାୟତା କହିଲେ 5 କିଲୋ ଚାଉଳ ଓ ଭତ୍ତା ବାବଦକୁ 700 ଟଙ୍କା ମିଳୁଛି, କିନ୍ତୁ ଆଜିକା ଦାମୀ ଦୁନିଆରେ ଏଥିରେ ଚଳିବା ମୁସ୍କିଲ, ତେଣୁ ସେ ବ୍ୟବସାୟ କରୁଛନ୍ତି। ପାଖାପାଖି 10 ବର୍ଷରୁ ଉର୍ଦ୍ଧ୍ୱ ଦିନର ଏହି ବେପାରରେ ବଜାରରେ ତାଙ୍କର ଅନେକ ନାଁ ରହିଛି। ବୁଢ଼ୀ ମାଉସୀ ଦୋକାନ ଖୋଲିବା ମାତ୍ରେ ଭିଡ଼ ଜମାନ୍ତି ସମସ୍ତେ, ବ୍ୟବସାୟରୁ ଯାହା ମିଳେ ସେତିକିରେ ଆରାମରେ ଚଳିଯାଆନ୍ତି। ଚାଉଳ ମିଳୁଛି, ଟଙ୍କା ମିଳୁଛି, ଚାଉଳ 5 କିଲୋ ଇସୁକୁଲରେ ଥେଲି, ଇସୁକୁଲରେ ତ ସମାଜ ପାଇଁ ଉଦାହରଣ ଯେ ବଞ୍ଚି ରହିବା ପାଇଁ, ମାନେ ସେ ଭାବୁଛି ଇଏ ବଞ୍ଚି ରହିବା ପାଇଁ ଗୋଟେ ସଂଗ୍ରାମ କରୁଛି, ତେଣୁ ବଞ୍ଚିବି ଏଇଭଳି ଅନେକ ବି ସଂଗ୍ରାମ କରୁଛନ୍ତି ବଞ୍ଚିବା ପାଇଁ, କାରଣ ସମାଜରେ ସେମାନଙ୍କୁ ଉଠାଇବା ପାଇଁ ବା ତାଙ୍କର ଆର୍ଥିକ ଅବସ୍ଥାର ଉନ୍ନତି କରିବା ପାଇଁ ଯେତିକି ବ୍ୟବସ୍ଥା କରାଯିବା କଥା କରାଯାଇପାରୁନାହିଁ। ଏକାଟିଆ ଲୋକ ଆଉ ସିଏ ଆଉ କ'ଣ କରିବେ, ଚଳିବ କେମିତି? ରୋଷେଇଆ ତ କରୁଥିଲେ, ରୋଷେଇ ତ ଆଉ ବନ୍ଦ ହୋଇଗଲା, ଆଉ ରିଟାୟାର୍ଡ଼ କରିଗଲେ ସିଏ, ଆଉ ବୟସ ରହିଗଲା ବୋଲି ରିଟାୟାର୍ଡ଼କୁ ବାହା କରିଦେଲେ ତାକୁ, ଆଉ ସେ ଚଳିବ କେମିତି? ସେ ବାଦାମ ଫାଦାମ ବିକିକି କି ମଟର ଫଟର ବିକିକି ଚଳୁଛି, ଆଉ କ'ଣ କରିବ। ବାସ୍ତବରେ ଯେଉଁ ବୟସରେ ଅନ୍ୟ ବୃଦ୍ଧ ବ୍ୟକ୍ତିମାନଙ୍କର ଅନେକ ମନୋବଳ ଭାଙ୍ଗିଯାଏ, ସେମାନେ ଭାବନ୍ତି ଆମେ ବୁଢ଼ାବୁଢ଼ୀ ହୋଇଗଲୁ, ଆମେ ଆଉ କିଛି କରିପାରିବୁନି। ସେମାନଙ୍କ ପାଇଁ ଏ ଉଲିଆ ମାଉସୀ ହିଁ ପ୍ରେରଣା ଯେ ନିଜର ଇଚ୍ଛାଶକ୍ତି ଥିଲେ ଆମେ ସବୁକିଛି କରିପାରିବା। କଟକ ମାହାଙ୍ଗାରୁ ଶିବାନୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।